हेलो फ्रेंड्स, मो सुब्रत एवं आपण देखुछंती ऑफिशियल सुब्रत टेक्नोलॉजी। फ्रेंड्स, आज मु आपण मानन पई पूर्ण एक नुवा वीडियो नेई आछी, जेउथरे कि आपण माने जदि जने स्टूडेंट ओ आपण मध्ये प्रेरणा स्कॉलरशिप बा स्टेट गवर्नमेंट स्कॉलरशिप अप्लाई करथिले, तो ए वीडियोटी निहाती आपण मानन पई, कारण ए वीडियोटी देखला परे आपण जानि परिवे कि आपणक नाम रे प्रेरणा स्कॉलरशिप बा जो हमर स्टेट गवर्नमेंट स्कॉलरशिप सैंक्शन होई कि नहीं, तार लिस्ट ए वीडियो रे मु पूरा लाइव देखेबी, जहाँ फल लिस्ट देखी आपन जानी परिवे कि आपन को स्कॉलरशिप आपन नाम रे सैंक्शन होई कि नहीं। तो वीडियो को स्किप करंतु नै, बिना स्किप करे वीडियो को लास्ट पर्यंत देखंतु, नहले वीडियो को बुझी न पारंती, तो वीडियो को लास्ट पर्यंत देखंतु एवं वीडियो भलो लागिले चैनल को गोटे सब्सक्राइब करंतु एवं लाइक करंतु वीडियो को ओ आगो को फॉरवर्ड मध्यम करंतु, जहाँ द्वारा आपन को सांग माने मध्यम जानी परिवे ओ सेमान को नाम रे सैंक्शन होई कि नहीं ସେମାନେ ମଧ୍ୟ ଜାଣିପାରିବେ। ତ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି, ଆପଣ ସେଠୁ ଯାଇକି ଏ ୱେବସାଇଟ୍କୁ ଆସିପାରିବେ, ନହେଲେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ପୋର୍ଟାଲକୁ ଆସିପାରିବେ ଡାଇରେକ୍ଟଲି ସର୍ଚ୍ଚ କରି। ତ ଏଠିକି ଆସିଲା ପରେ ଆପଣଙ୍କୁ ଏଠି ଦେଖିବାର ଥାଏ ବହୁତ ପ୍ରକାର ଏଠି ଅପସନ୍ ଗୁଡ଼ାଏ ଅଛି। ତ ଆପଣଙ୍କୁ ପ୍ରଥମେ ଏଠି ଦେଖିବାର ଥାଏ ଫାର୍ଷ୍ଟ ନମ୍ବର ଅଛି ଆପ୍ଲାଏ ସ୍କଲାରସିପ୍, ସେକେଣ୍ଡ ନମ୍ବରରେ ଅଛି ଯେ ଆମର ଦେଇଛି ସ୍କୁଲ ସ୍କଲାରସିପ୍ ସାଙ୍କ୍ସନ୍। ତ ଆପଣ ଏଠି ସେକେଣ୍ଡ ନମ୍ବର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଏଠି ଆପଣଙ୍କୁ କ୍ଲିକ୍ କରିଦେଉଛି, ଆପଣ ଦେଖିନିଅନ୍ତୁ, ଆପଣ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି ଏବଂ ଡିଷ୍ଟ୍ରିକ୍ଟରେ କେତୋଟି କଲେଜ ଏବଂ କଲେଜରୁ କେତୋଟି ଆପ୍ଲିକେସନ୍ ଫରୱାର୍ଡ଼ ହୋଇଛି ଓ ରେକମେଣ୍ଡ ହୋଇଛି, ଏବଂ ସେ ଫର୍ମ ଯେଉଁ ରେକମେଣ୍ଡ ଭିତରୁ କେତେ ଜଣଙ୍କୁ ସ୍କଲାରସିପ୍ ମିଳିସାରିଛି ତାହା ମଧ୍ୟ ଏଠି ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଏଠି ଦେଖି ଦେଇଦେଇଛି। ତ ଆପଣ ଏହା ମଧ୍ୟରୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନିଅନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ କଲେଜ ଅଛି ସେଇ ଡିଷ୍ଟ୍ରିକ୍ଟର ଟିକୁ ଚୁଜ୍ କରିନିଅନ୍ତୁ। ତ ମୁଁ ଏଠି ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରି ଦେଖେଇ ଦେଉଛି, ଏକ୍ଜାମ୍ପଲ୍ ରୂପେ ମୁଁ ନେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ। ତ ନେଲା ପରେ ଆପଣ ଏଠି ଦେଖିପାରୁଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଗଲା, ଏବଂ ଆପଣ ତଳକୁ ସ୍ଲାଇଡ଼୍ କରିବେ, ଟିକେ ଲୋଡ଼ିଂ ନେଉଛି। ତ ଲୋଡ଼ିଂ ନେଲା ପରେ ଆପଣ ଏଠି ଦେଖିପାରୁଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଗଲା, ଏବଂ ତଳକୁ ସ୍ଲାଇଡ଼୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ବ୍ଲକ୍ ଏବଂ ସ୍କୁଲ୍ କଲେଜ ଏବଂ ଆପ୍ଲିକେସନ୍ ଏବଂ ରେକମେଣ୍ଡେସନ୍ ଅର୍ ଯେଉଁ ଡିଷ୍ଟ୍ରିବ୍ୟୁଟେଡ଼୍ ହୋଇଛି ଆମାଉଣ୍ଟ ଯେଉଁ ସାଙ୍କ୍ସନ୍ ହୋଇଛି ତାହା ଏଠି ଦେଖେଇ ଦେଇଛି। ତ ଏଠି ଆପଣଙ୍କ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କ କେଉଁ ବ୍ଲକ୍ରେ ଆପଣଙ୍କ କଲେଜଟି ଅଛି ସେ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି ସିଲେକ୍ଟ କରିନେଉଛି ଖୋର୍ଦ୍ଧା ବ୍ଲକ୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ଲସ୍ ଖୋର୍ଦ୍ଧା ବ୍ଲକ୍, ଆପଣଙ୍କ ଯେଉଁ ବ୍ଲକ୍ରେ କଲେଜଟି ଅଛି ସେ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି ଖୋର୍ଦ୍ଧା ବ୍ଲକ୍ ସିଲେକ୍ଟ କରିନେଲି। ତା'ପରେ ଆପଣଙ୍କ ଏଠି ଟିକେ ଲୋଡ଼ିଂ ନେବ, ଲୋଡ଼ିଂ ନେଲା ପରେ ଆପଣଙ୍କ ଏଠି ଖୋର୍ଦ୍ଧା ବ୍ଲକ୍ରେ ଯେତେ ଗୁଡ଼ିଏ ବି କଲେଜ ଅଛି ଯାହା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ହେଉଛି, ତ ସେ କଲେଜର ଲିଷ୍ଟ ଟୋଟାଲ୍ ଆସିବରେ ସେ କଲେଜରୁ କେତୋଟି ଆପ୍ଲିକେସନ୍ ଫରୱାର୍ଡ଼ ହୋଇଛି ଏବଂ କେତେ ସାଙ୍କ୍ସନ୍ ହୋଇଛି। ତ ଏଠି ଆପଣ ଦେଖିପାରୁଥିବେ ସାଙ୍କ୍ସନ୍ ହୋଇଛି ଦେଖେଇଦେବ। ତ ଏଠି ଆପଣଙ୍କ ଯେଉଁ କଲେଜ ବା ସ୍କୁଲ ଆପଣ ସେଠି କ'ଣ କରନ୍ତୁ ନା ଆପଣଙ୍କ ସ୍କୁଲ କଲେଜ ଯେଉଁଟା ବି ଆପଣଙ୍କ କଲେଜ ତା ସିଲେକ୍ଟ କରିନିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ କଲେଜ ସେ କଲେଜରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ମୁଁ ଏଠି ଦେଖେଇଦେଉଛି ମନେକର ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଏଜୁକେସନ୍ ଟେକ୍ନୋଲୋଜି ମୁଁ ସିଲେକ୍ଟ କରିନେଉଛି। ଏଠି ଦେଖିପାରୁଥିବେ 659 ଆପ୍ଲିକେସନ୍ ଏଠି ଫରୱାର୍ଡ଼ କରାହେଇଛି ଏବଂ ମିଳିସାରିଛି 189କୁ। ତ ମୁଁ ଏଠି 69 ଆପ୍ଲିକେସନ୍ ଯେତିକି ଫରୱାର୍ଡ଼ କରାହେଇଛି ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଯେଉଁମାନଙ୍କର ବି ଆପ୍ଲିକେସନ୍ ଫରୱାର୍ଡ଼ କରାହେଇଛି, ତ ଆପଣ ଏଠି ଦେଖିପାରୁଥିବେ ସେଇମାନଙ୍କ ନାଁ, ତାଙ୍କ ଫାଦର୍ସ ନେମ୍, କାଟେଗୋରି ଏବଂ କଲେଜ ନାମ ଆସିଯାଉଛି। ତ ସେମାନେ କ'ଣ ପଢ଼ୁଛନ୍ତି ଏବଂ କେଉଁ କାଷ୍ଟରେ ବିଲଙ୍ଗ କରନ୍ତି ଏଠି ଦେଖେଇଦେବ। ତ ଟୋଟାଲ୍ ଫୁଲ୍ ଡିଟେଲ୍ସ ଦେଖାଉଥିବେ ମେଲ୍ ଫିମେଲ୍ ଏବଂ କେଉଁ ଅଣ୍ଡରରେ ଆପ୍ଲାଏ କରିଛନ୍ତି ସ୍କଲାରସିପ୍, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତାହା ମଧ୍ୟ ଏଠି ଦେଖେଇଦେବ। ତ ଏଠି ବହୁତ ଗୁଡ଼ିଏ ନାମ ଦେଇଛି, ମାନେ ଯେଉଁମାନେ ବି ସେ କଲେଜରେ ଆପ୍ଲାଏ କରିଛନ୍ତି ଆପଣ ଦେଖିପାରୁଥିବେ ଆପଣଙ୍କ ଯେଉଁ ଆପ୍ଲାଏ କରିଥିଲେ ଆପଣଙ୍କ ଏଥିରେ ମଧ୍ୟ ନାଁ ଅଛି କି ନାହିଁ। ତ ଏଇଟା ଥିଲା କେବଳ ଯେଉଁମାନେ ଆପ୍ଲାଏ କରିଥିଲେ ସେଇମାନଙ୍କ ନାଁ। ତ ଆପଣଙ୍କୁ କେମିତି ଦେଖିବେ ଯେଉଁମାନଙ୍କ ଆପ୍ଲାଏ କରିସାରିଲା ପରେ ଯେଉଁମାନଙ୍କ ନାଁରେ ସାଙ୍କ୍ସନ୍ ଅଲରେଡ଼ି ହୋଇସାରିଛି ଏବଂ ପଇସା ମିଳିବାକୁ ଯାଉଛି, ତ ସେମାନଙ୍କ ନାଁ କେମିତି ଦେଖିବେ? ତ ସେମାନଙ୍କ ନାଁ ଦେଖିବାକୁ ହେଲେ ଆପଣଙ୍କୁ ପ୍ରଥମେ ବ୍ୟାକ୍ କରିବାର ଅଛି ଗୋଟେ ଥର। ତ ମୁଁ ଏଠି କେବଳ ଦେଖେଇଥିଲି, ଏଇଟା ଦେଖେଇଲି କେବଳ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ଲିଷ୍ଟ। ତ ବ୍ୟାକ୍ ଗୋଟେ କରିନେଉଛି, ତ ବ୍ୟାକ୍ କରିବା ପାଇଁ ଆପଣ ଉପରକୁ ଆସିଥାନ୍ତୁ, ପୁରା ଉପରକୁ ଆସିଲେ ଏଠି ଆପଣ ଦେଖିବାକୁ ବ୍ୟାକ୍ ଲେଖା ହେଇଛି, ସେ ବ୍ୟାକ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଯେଉଁ ବ୍ୟାକ୍ ପେଜ୍କୁ ଆସିବେ ହେରି, ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ମୁଁ ସେ କଲେଜଟିକି ଯାଉଛି ହେରି, ଯେଉଁ କଲେଜ ମୁଁ ସିଲେକ୍ଟ କରିଥିଲି। ତ ସେ କଲେଜଟି ଗଲା ପରେ ଆପଣ ଦେଖିପାରୁଥିବେ ସେ ଦେଇଛି ଯେଉଁ
ଆପଣ ଦେଖିପାରୁଥିବେ ଦେଇଛି 189 ଯେଉଁ ଡିଷ୍ଟ୍ରିବ୍ୟୁଟର୍ ହେଇଛି ତା ଉପରେ ଆପଣ କ୍ଲିକ୍ କରିଦେବେ, ସେଇଟା ହେଉଛି ସାଙ୍କ୍ସନ୍ ଲିଷ୍ଟର ଲିଷ୍ଟ ଆସିବ। ତ ମୁଁ 189 ଉପରେ କ୍ଲିକ୍ କରିଦେଉଛି। ଏଠି ଏ କଲେଜ୍ ଅଣ୍ଡର 189 ଆପ୍ଲିକେସନ୍ ସାଙ୍କ୍ସନ୍ ହେଇସାରିଛି। ତ ଆପଣ ଏଠି କ'ଣ କରିବେ ନା କଲେଜର ନାମଟି ଫୁଲ୍ ଦେଖିପାରିବେ। ତ ଏଠି କଲେଜ୍ ନାମ ଏଠି ଦେଖିପାରୁଥିବେ ଏବଂ ପିଲାଙ୍କ ଯେଉଁ ସାଙ୍କ୍ସନ୍ ହେଇଛି ସେଇ ପିଲାଙ୍କର ନାମ ଆସିଯିବ। ତ ଏଠି ନାଁ, ତାଙ୍କ ଫାଦର୍ସ ନେମ୍, ତା'ପରେ କାଟେଗୋରି, ତା'ପରେ ତାଙ୍କର କେଉଁ କୋର୍ସ ଅଣ୍ଡର ସେ ଆପ୍ଲାଏ କରିଛନ୍ତି, ବିଟେକ୍ କି ପଲିଟେକ୍, ତ ଜେଣ୍ଡର, ତା'ପରେ ସ୍କିମ୍, କେଉଁ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିଛନ୍ତି। ତ ଏଠି ଆପଣ ଫୁଲ୍ ଡିଟେଲ୍ସ ଆସିଯିବ। ଯେଉଁମାନଙ୍କର ବି ସାଙ୍କ୍ସନ୍ ହେଇଛି ସେ କଲେଜରେ ସେମାନଙ୍କ ସମସ୍ତଙ୍କ ନାମ ଏଠାରେ ଆସିଯିବ। ତ ଆପଣ ଏହିଭଳି ରୂପେ ନିଜର ସାଙ୍କ୍ସନ୍ ହେଇଛି ନାହିଁ ଲିଷ୍ଟରେ ନାମ ଚେକ୍ କରିପାରିବେ, ଯେଉଁ କଲେଜ୍ ହେଉ କି ଯେଉଁ ବ୍ଲକ୍ ହେଉ କି ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ କଲେଜ୍ ଥାଉ। ତ ଆପଣ ଏହିଭଳି ରୂପେ ଆପଣ କ'ଣ କରିବେ ନା ଆପଣଙ୍କ ନାଁ ଚେକ୍ କରିପାରିବେ। ଯଦି ଆପଣଙ୍କ ନାଁ ଅଛି ତାହେଲେ ନିହାତି ରୂପେ ଆପଣଙ୍କ ପଇସା ଆସିବ, ଟିକେ ୱେଟ୍ କରିନିଅନ୍ତୁ। ଯଦି ସବୁ ଡକୁମେଣ୍ଟ ଠିକ୍ଠାକ୍ ଥିବ ଏବଂ ଲିଷ୍ଟରେ ନାଁ ଅଛି ତାହେଲେ ଆକାଉଣ୍ଟ ନିହାତି ରୂପେ ପଇସା ଆସିଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ତ ମୁଁ ଏଠି ବ୍ୟାକ୍ କରି ନେଉଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ରୂପେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେ ମଧ୍ୟ ଜାଣିପାରିବେ କି ସ୍କଲାରସିପ୍ ଏପର୍ଯ୍ୟନ୍ତ ଆସିଲା କି ନାହିଁ, ଏବଂ ଯଦି ଆସିଛି ତ ତାଙ୍କ ନାମ ସେ ସ୍କଲାରସିପ୍ ଲିଷ୍ଟରେ ଅଛି କି ନାହିଁ। ତ ଆପଣ ନିହାତି ରୂପେ ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତ ଆଜି ପାଇଁ ଏତିକି। ତ ମୁଁ ଆହୁରି ଗୋଟେ ମଧ୍ୟ କଥା କହିବି, ଯଦି ଆପଣଙ୍କୁ ଭିଡ଼ିଓରୁ କିଛି ଆପଣ ବୁଝିପାରୁନାହାନ୍ତି ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ, ଏବଂ ଯଦି ଆପଣଙ୍କ କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଏବଂ ଆପଣଙ୍କୁ ସ୍କଲାରସିପ୍ ମିଳିଛି ନାହିଁ ତାହା ମଧ୍ୟ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ ତ ମୁଁ ଆପଣଙ୍କୁ ଆହୁରି ଗୋଟେ ଇମ୍ପୋର୍ଟାନ୍ସ କଥା କହିଦେଉଛି, ଏଥିରେ କେବଳ SC ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି। ତ ଆଗକୁ ST ଏବଂ ତା'ପରେ SC BC ଓ OBC ମିଳିବ। ତ ନିହାତି ରୂପେ ଆପଣଙ୍କର ଯେତି SC ତ ଆପଣଙ୍କୁ ମିଳିଛି ନା ନିହାତି ରୂପେ କମେଣ୍ଟ କରନ୍ତୁ, ତା'ପରେ ST କାଟାଗୋରି ଓ OBC କାଟାଗୋରିକୁ ମିଳିବ। ତ ୱେଟ୍ କରନ୍ତୁ ଏବଂ ଆଜି ପାଇଁ ଏତିକି। ଜୟ ହିନ୍ଦ।